ବନ୍ୟା ଅଞ୍ଚଳରେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ରିଲିଫ ସାମଗ୍ରୀ ବାଣ୍ଟୁଛନ୍ତି ରାନୀ ପଣ୍ଡା। ଇଏ ହେଉଛି ତାର ଦୃଶ୍ୟ। ଇଏ ହେଉଛି ଆପଣ ଦେଖୁଥିବା ଏଇ ଦୃଶ୍ୟ ହେଉଛି ଧାମରା ସମୁଦ୍ରକୂଳର ପାଇକ ସାହିର ଦୃଶ୍ୟ, ଯେଉଁଠି ଏପର୍ଯ୍ୟନ୍ତ ସରକାର ପ୍ରଶାସନ ପହଞ୍ଚି ପାରିନାହାନ୍ତି। ସେ ଜାଗାରେ ରାନୀ ପଣ୍ଡା ଏବଂ ତାଙ୍କର ଟିମ୍ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ସାହାଯ୍ୟ ସହଯୋଗ ପାଇଁ। ଯେଉଁ ଦୈନନ୍ଦିନ ଚଳିବା ପାଇଁ ଜିନିଷ, ଯେଉଁ ଡାଲି ଅଛି, ଚାଉଳ ଅଛି, ଦିଆସିଲ ଅଛି, ଏମିତି ଅନେକ ସାମଗ୍ରୀ ଧରି ଲୋକଙ୍କ ଗହଣରେ ପହଞ୍ଚିଛନ୍ତି। ସିଧାସଳଖ ରାନୀ ପଣ୍ଡାଙ୍କଠୁ ପ୍ରତିକ୍ରିୟା ନେବା। ରାନୀ ମ୍ୟାଡ଼ାମ, କ'ଣ ଟିଭିରୁ ଦେଖିକି ଆସିଲେ ଏପର୍ଯ୍ୟନ୍ତ ସରକାର ଆସିକି ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି, ଅତି କମ୍ରେ ଆପଣ ସହାୟତା ପାଇଁ ଆସି ପହଞ୍ଚୁଛନ୍ତି, କ'ଣ କହିବେ? ନିହାତି ଭାବରେ ଏବେ ଯେଉଁ ପରିସ୍ଥିତି ଦେଖାଯାଉଛି, ବହୁତ ଲୋକ ବହୁତ ଅଭାବ ଅନାଟନରେ ଅଛନ୍ତି, ଘର ଭିତରେ ପାଣି ପଶିଯାଇଛି, ଲୋକ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେଖିକି ବହୁତ କଷ୍ଟ ଆଉ ଦୁଃଖ ଲାଗୁଛି। ବାକି ରହିଲେ ମୁଁ ଆସିଲା ବେଳକୁ ଯେଉଁ କଦର୍ଯ୍ୟ ରୋଡ଼, ମୋତେ ମିନିମମ୍ ଲାଗିଲା 3-4 ଘଣ୍ଟା ଲାଗିଲା ଏଇ ରୋଡ଼ରେ ଆସିବା ପାଇଁ। ମୁଁ ନିହାତି ପ୍ରଶାସନକୁ ରିକ୍ୱେଷ୍ଟ କରିବି କି ପ୍ରଥମେ ଆଗେ ଏଇ ରାସ୍ତାଗୁଡ଼ିକ ଟିକିଏ କେମିତି ମରାମତି ହେବ ସେଇ କଥାଟା ଚିନ୍ତା କରନ୍ତୁ। ଆଉ ମୁଁ ଯଦି ଆଜି ଗୋଟେ ଥର ଆସିକରି ମୋତେ ଏତେ କଷ୍ଟ ଲାଗିଲା, ତା ମାନେ ଜନସାଧାରଣମାନେ ଯେତେବେଳେ ଏତେ ବାଟ ଯିବା ଆସିବା କରୁଛନ୍ତି ତାଙ୍କୁ କେତେ କଷ୍ଟ ଲାଗୁଥିବ ଆପଣ ଚିନ୍ତା କରନ୍ତୁ। ତ ଏବେ ମୁଁ ଆଜି ଏଇ ଜାଗାରେ ଆସି ପହଞ୍ଚିଛି, ଲୋକଙ୍କୁ ଯେତିକି ଯାହା ମୋ ଦ୍ୱାରା ହୋଇପାରିବ ସାହାଯ୍ୟ ସହଯୋଗର ମୁଁ ହାତ ବଢ଼େଇବି। ନିହାତି ଭାବରେ ଲୋକଙ୍କ ପାଖରେ ବି ମୁଁ ଆସି ପହଞ୍ଚିଲି, ଘର ଘର ବୁଲିକି ବି ମୁଁ ଦେଖିଲି ଏଠି ବହୁତ ସାରା ପାଣି ହୋଇଛି, ପାଣି ହୋଇକି ପୁରା ଲୋକଙ୍କ ଘର ଭିତରେ ପୁରା ପାଣି ପଶିଯାଇଛି। ଆପଣ ଯେଉଁ ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶିଲେ, ଭାବୁଛନ୍ତି ସରକାରୀ ବାବୁମାନେ ସେଠି ଯାଇକି ଲୋକଙ୍କ ପାଖରେ ପହଞ୍ଚି ପାରିବେ? ମୁଁ ବା କହିଲି, ମୁଁ ଯଦି କହିବି ତାଙ୍କ ଜାଗାରେ ବାଜିବ, କେହି ଆସିବେନି ଏଠି, ସବୁ ଘରେ ଟାଙ୍ଗଡ଼ିକି ସବୁ ଶୋଇବେ, କେହି ଏଠି ଆସିବେନି, ଖାଲି ଆସିକି ବଡ଼ ବଡ଼ କଥା କୁହନ୍ତି ସବୁ। ଭଦ୍ରକ ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ଏମିତି କ୍ଷୟକ୍ଷତି ଘଟିଛି, ଆପଣ ଗୋଟେ ଜାଗା ଯିବେ ନା ସବୁଆଡ଼ୁ? ମୁଁ ଆଜ୍ଞା ଆସିଛି ସବୁ ଜାଗା ବୁଲିବା ପାଇଁ, ସବୁ ଜାଗା ଭିଜିଟ୍ କରିବି, ସବୁ ଜାଗା ଦେଖିବି, ଯେଉଁ ଯେଉଁ ଜାଗାରେ ଦେଖିବି ଲୋକମାନେ ବହୁତ ଅବସ୍ଥା ଖରାପରେ ଅଛନ୍ତି, ନିହାତି ଭାବରେ ମୁଁ ସାହାଯ୍ୟ ସହଯୋଗ କରିବି। କେବଳ ଆଜି ନୁହେଁ, ଆଗକୁ ବି ଯାହା ଏଇ ଆମ ଓଡ଼ିଶାର ଯାହା ବି ପ୍ରୋବ୍ଲେମ୍ ଆସିବ, ମୁଁ ନିହାତି ଭାବରେ ସମସ୍ତଙ୍କର କେମିତି ସଲ୍ଭ ହେବ ମୁଁ ସେ କଥା ନିହାତି ଭାବରେ ଚିନ୍ତା କରିବି, ମୋ ଦ୍ୱାରା ଯେତିକି ହୋଇପାରିବ। ଭାଇନା, ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି, ଯାହା ହଉ ଅତି କମ୍ରେ ରାନୀ ପଣ୍ଡା ଆସିକି ପହଞ୍ଚିଛନ୍ତି। ଯେ ବର୍ତ୍ତମାନ ଜନଭାଗିଦାରୀ ବହୁତ ଗୁରୁତ୍ୱପୂର୍ଣ୍ଣ, ସରକାର ନ ପହଞ୍ଚି ପାରୁଛି ଠିକ୍ ଅଛି, ଲୋକ ଯିଏ ଯାହା ପାରୁଛି ଆଣିକି ଆପଣଙ୍କ ପାଖରେ ସହଯୋଗ କରୁଛନ୍ତି, କେମିତି ଦେଖୁଛନ୍ତି? ଏଇଟା ଫାର୍ଷ୍ଟ ଟାଇମ୍ ଆମର, ଆମେ ଗାଁ ଗାଁ ବୁଲେଇକି ଦେଖେଇଲୁ, ଏଇଟା ଫାର୍ଷ୍ଟ ଟାଇମ୍ ରାନୀ ପଣ୍ଡା ଆସିକି ବାଣ୍ଟିବାର, ଏଇଟା ଫାର୍ଷ୍ଟ ଟାଇମ୍। ଗଭର୍ଣ୍ଣମେଣ୍ଟ ଏବେ ସୁଦ୍ଧା କିଛି ଆସିନାହାନ୍ତି। ହଉ ସାର୍, ଜନଭାଗିଦାରୀ ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ଏମିତି ଅନେକ ଲୋକ ଯଦି ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼େଇବେ ତାହେଲେ ଲୋକମାନେ ଅତିକମ୍ରେ ବିପତ୍ତିରୁ ଉଦ୍ଧାର ହୋଇପାରିବେ, କ'ଣ ଦେଖୁଛନ୍ତି କେମିତି? ଅବସ୍ଥା ତ ଭୟାବହ ଅବସ୍ଥା ବର୍ତ୍ତମାନ, ଯାହା ହେଉ ଯେ ସେ ଜଣେ ଝିଅ ରାନୀ ପଣ୍ଡା ଆସିକି ଲୋକଙ୍କର ସହାୟତାରେ ଭାଗି ନେଇଛନ୍ତି, ଦୁଃଖ ସୁଖର ସାଥି ହୋଇଛନ୍ତି, ମୁଁ ବହୁତ ଧନ୍ୟବାଦ ଦେଉଛି। ଏବଂ ଏପର୍ଯ୍ୟନ୍ତ ଯେ ନେତା କେହି ପହଞ୍ଚି ନାହାନ୍ତି, ସବୁଠୁ ରାନୀ ପଣ୍ଡା ଆଗରୁ ଆସିକି ଏଗୁଡ଼ା ଲୋକଙ୍କୁ ସବୁ ତା ବ୍ୟକ୍ତିଗତ ସହାୟତା ରିଲିଫ ବାଣ୍ଟୁଛନ୍ତି, ମୁଁ ବହୁତ ତା ଦେହରେ ଖୁସି। ଆଉ ଗଛପତ୍ର, ଆଉ ଗଛ ରାସ୍ତାରେ ଗଛପତ୍ର ସବୁ ରହିଛି, ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି, ତହସିଲଦାର କି RI କିଛି ସହଯୋଗ କରୁନାହାନ୍ତି। ଆପଣ ଦେଖୁଥିଲେ କିଭଳି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଦରକାରୀ ସାମଗ୍ରୀ ସବୁ ବଣ୍ଟା ହେଉଛି, ତେବେ ସବୁଠୁ ବଡ଼ କଥା ହେଉଛି ନା ଏପର୍ଯ୍ୟନ୍ତ ନେତା ପହଞ୍ଚିଲେ, ନା ଏପର୍ଯ୍ୟନ୍ତ ସରକାରୀ ବାବୁ ପହଞ୍ଚିଲେ, ତେବେ ଜନଭାଗିଦାରୀ ବିପତ୍ତିର ଉଦ୍ଧାର କରିବା ଯେଉଁ ବର୍ତ୍ତମାନ ସମୟରେ ଯେଉଁ ବ୍ୟବସ୍ଥା ଚାଲିଛି, ସେ ପ୍ରସଙ୍ଗରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସମାଜସେବୀ ଏବଂ ରାନୀ ପଣ୍ଡାଙ୍କ ଭଳି କିଛି ଅଭିନେତ୍ରୀ ଲୋକଙ୍କ ଗହଣରେ ପହଞ୍ଚୁଛନ୍ତି ଏବଂ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ତେବେ ଦେଖିବାକୁ ବାକି ରହୁଛି, ଲୋକେ ପହଞ୍ଚି ସାରିଲେଣି ଲୋକଙ୍କ ପାଖରେ, ଯେଉଁମାନେ ବନ୍ୟା ଯେଉଁ ବାତ୍ୟା ବନ୍ୟା ବିପନ୍ନ, ତେବେ ସରକାରୀ ବାବୁ ନେତାମାନଙ୍କର କେବେ ପାଦ ପଡ଼ୁଛି ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।